25 ବର୍ଷ ଧରି ସ୍ଲୋଗାନ ଚାଲିବ ଆଉ ଆମେ ସେଇ ସ୍ଲୋଗାନରେ ଆମେ ଚାଲିବା। ଆପଣମାନେ ସଚେତନ ହେଇଛନ୍ତି, ସରକାର ବଦଳେଇଛନ୍ତି, ନୂଆ ଦାୟିତ୍ୱ ଆମକୁ ଦେଇଛନ୍ତି। ଗତ ସରକାର କେବଳ କାମ କମ୍, ପ୍ରଚାର ବେଶୀ ଥିଲା। ଆଉ ସେଥିରେ ଅନେକ ଚାଷୀ ଏଇଠି ବସିଛନ୍ତି, ଆମ ଚାଷୀ ଭାଇମାନେ, ଚାଷୀ ଭଉଣୀମାନେ, ଆପଣମାନଙ୍କ ଭିତରେ ବି ମୁଁ ଶୁଣିଛି ବେଳେବେଳେ କାନରେ ଯେ ସେତେବେଳେ ଗୋଟେ ସ୍ଲୋଗାନବାଜି ମୁଁ ଅନେକ ସମୟରେ ଚାଲୁଥିଲା, ଜମିକୁ ଜଳ, ଠିକାଦାରଙ୍କୁ ବଳ। ଅର୍ଥାତ୍ ଜଳସେଚନ ବିଭାଗର ଇଏ ଟଙ୍କାଠୁ ଠିକାଦାରମାନଙ୍କୁ ଦିଆଯାଉଥିଲା, ଟେଣ୍ଡର ଆଉ କାହାକୁ ବାଣ୍ଟି ଦିଆଯାଉଥିଲା। ରାଧେ ରାଧେ। ଆଜି ସେ ସମୟ ପରିବର୍ତ୍ତନ ହେଇଛି। ଆଉ ସେ ରାଧେ ରାଧେ ଚାଲିବ ନାହିଁ। ଭଲ ଠିକାଦାରଙ୍କୁ କାମ ଦିଆଯିବ। ଜଳସେଚନ 15 ଲକ୍ଷ ହେକ୍ଟରକୁ ମୁଁ ଟାର୍ଗେଟ କରିଛି, 5 ବର୍ଷ ଭିତରେ କରିବା ପାଇଁ ପଡ଼ିବ। ପ୍ରଥମ ବର୍ଷରେ 15,000 କୋଟି ଟଙ୍କା। ଏଥିରେ ଆଗାମୀ ବି 5 ବର୍ଷ ଭିତରେ ନିଶ୍ଚିତ ଭାବରେ 80,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ, ମାନେ ପାଖାପାଖି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଇଏ 5 ବର୍ଷରେ 15 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚନ କରାଯିବ। ଇଏ ପ୍ରତିଶ୍ରୁତି ମୁଁ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ଦେଉଛି ଆଉ ନିଜେ ମଧ୍ୟ ମୁଁ ଦାୟିତ୍ୱ ନେଉଛି ଏ କାମକୁ କରିକି ଦେଖାଇବା ପାଇଁ।